ନମସ୍କାର। ପ୍ରଭାତ ପଣ୍ଡାଙ୍କ ତରଫରୁ ଶ୍ରୋତା ବନ୍ଧୁମାନଙ୍କୁ ସୁପ୍ରଭାତ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ଗଳ୍ପ କହିବି, ଯାହା ଆପଣମାନଙ୍କୁ କିଛି ଜିନିଷ ଶିକ୍ଷା ଦେବ। ଏଥିରୁ ଆପଣମାନେ କି କି ଶିକ୍ଷା ପାଇଲେ, ଦୟାକରି ମୋତେ କମେଣ୍ଟ କରି ଜଣାଇବେ। ଗୋଟେ ବିଦ୍ୟାଳୟରେ ପାଠପଢ଼ା ଚାଲିଥାଏ। ହଠାତ୍ ସେ ବିଦ୍ୟାଳୟରେ ନିରୀକ୍ଷକ ଆସି ପହଞ୍ଚିଗଲେ। ତୃତୀୟ ଶ୍ରେଣୀକୁ ଗଲେ, ଦେଖିଲେ ଶ୍ରେଣୀରେ ଶିକ୍ଷକ ଅଛନ୍ତି, ପାଠ ପଢ଼ାଉଛନ୍ତି। ନିରୀକ୍ଷକ ଯିବା ଦେଖି ଶିକ୍ଷକ ତାଙ୍କ ଆସନରୁ ଉଠିଲେ, ନିରୀକ୍ଷକଙ୍କୁ ଆସନ ପ୍ରଦାନ କଲେ। ନିରୀକ୍ଷକ ବସିଲେ, କହିଲେ, "ଆଚ୍ଛା ପିଲାମାନେ, ମୁଁ ଆଜି ତୁମକୁ ଗୋଟେ ଭଲ ପ୍ରଶ୍ନ ପଚାରିବି। ତା ଉତ୍ତର ସମସ୍ତେ ମୋତେ ଦେବ, ଜଣ ଜଣ କରି ସମସ୍ତେ ଦେବ।" ସେ କହିଲେ, "ବଡ଼ ହେଲେ ତମମାନେ ସବୁ କ'ଣ ହବ?" ତ ପିଲାମାନେ ତାର ଉତ୍ତର ଦେଲେ। କିଏ କହିଲା ମୁଁ ରାଜନେତା ହେବି, କିଏ କହିଲା ମୁଁ ଅଫିସର ହେବି, କିଏ କହିଲା ମୁଁ ଶିକ୍ଷକ ହେବି, କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ମୁଁ ଇଞ୍ଜିନିୟର ହେବି, କିଏ କ'ଣ କହି କହି ଚାଲିଲେ। ସବା ଶେଷ ଧାଡ଼ି ଆଡ଼କୁ ଗୋଟେ ପିଲା ବସିଥିଲା। ସିଏ କହିଲା, "ବଡ଼ ହେଲେ ମୁଁ ଘୋଡ଼ା ଗାଡ଼ି ଚାଳକ ହେବି।" ଏ ଘୋଡ଼ା ଗାଡ଼ି ଚାଳକ ହେବା କଥା ଆଉ କେହି ବି ଉତ୍ତର ଦେଇନାହାନ୍ତି। ସେ ପିଲାଟା କାହିଁକି ଏମିତି ଉତ୍ତର ଦେଲା, ନିରୀକ୍ଷକ ବି ବୁଝିପାରିଲେନି। ତାପରେ ବିଦ୍ୟାଳୟ ଛୁଟି ହେଇଗଲା। ପିଲାମାନେ ଦୌଡ଼ିକି ଆସିକିରି ସେ ପିଲାର ମାଆକୁ କହିଲେ, "ମାଉସୀ, ତମ ପୁଅ ଆଜି ନିରୀକ୍ଷକ ଆସିଥିଲେ, ସେ ବଡ଼ ହେଲେ ତୁ କ'ଣ ହବୁ ବୋଲି ପଚାରିବାରୁ ସେ କହିଲା, ମୁଁ ଘୋଡ଼ା ଗାଡ଼ି ଚାଳକ ହେବି।" ମା କହିଲେ, "ମୋ ପୁଅ ଯଦି କହିଛି ମାନେ କ'ଣ ଗୋଟେ ଅର୍ଥ ଥିବ, ସେ କହିଥିବ।" ସେଠୁ ପୁଅ କିଛି ସମୟ ପରେ ସ୍କୁଲରୁ ଆସି ପହଞ୍ଚିଲା। ମା ପଚାରିଲା, "ଆରେ ପୁଅ, ତୁ ଆଜି ନିରୀକ୍ଷକଙ୍କୁ ଏଭଳିଆ ଉତ୍ତର ଦେଲୁ?" ପୁଅ କହିଲା, "ହଁ।" "ତୁ କେଉଁ ଘୋଡ଼ା ଗାଡ଼ି ଚାଳକ ହବୁ, ମୋତେ କହିଲୁ?" ଘରେ ତାଙ୍କର ଗୋଟେ ଗୀତାର ଫଟୋ ଲାଗିଥିଲା। ଭଗବାନ କୃଷ୍ଣ ରଥ ଚଲାଉଛନ୍ତି, ଅର୍ଜୁନ ରଥୀ ହେଇକି ବସିଛନ୍ତି। ସେ ଫଟୋକୁ ସେ ଦେଖାଇଲେ, କହିଲେ, "ମା, ମୁଁ ଏ ଘୋଡ଼ା ଗାଡ଼ିର ଚାଳକ ହେବି।" ମା ହତବାକ ହେଇଗଲେ, ନୀରବ ହେଇକି ରହିଲେ। ସତକୁ ସତ ସେ ପିଲା ଯେଉଁଦିନ ବଡ଼ ହେଲା, ଆମ ସନାତନ ଧର୍ମର ନନ୍ଦିଘୋଷ ରଥକୁ ସାରା ବିଶ୍ୱରେ ଗଡ଼େଇ ଗଡ଼େଇ ନେଇକି ପହଞ୍ଚାଇ ଦେଲା। ସେ ପିଲାଟି କିଏ ଜାଣିଛ? ସେ ପିଲାଟି ହେଉଛି ସ୍ୱାମୀ ବିବେକାନନ୍ଦ। ଏଥିରୁ ଆପଣମାନେ ଯଦି କିଛି ଶିଖିଥିବେ, ଦୟାକରି ମୋତେ କମେଣ୍ଟ କରି ଜଣାଇବେ। ନମସ୍କାର।